ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ। ଆଜି ମିଠା କଥାଟି ସିଧା ପ୍ରସାରଣରେ ଇଚ୍ଛା ହେଲା। ଆଶା କରୁଛି ମୋତେ ଭଲ ପାଉଥିବା ସମସ୍ତେ ନିଶ୍ଚୟ ଦେଖିପାରିବେ ଏବଂ ଦେଖିବାକୁ ଚେଷ୍ଟା କରୁଥିବେ ଏବଂ ଲାଇଭ୍ରେ ସମସ୍ତେ ମଧ୍ୟ ନିଜର ମତାମତ ଦେବେ। ବହୁତ ସୁନ୍ଦର ପ୍ରସଙ୍ଗଟେ ଆଜି, ଏକ ପୌରାଣିକ ଉପାଖ୍ୟାନ କହିବାକୁ ଯାଉଛି। କାଲି ମୁଁ ମୋର ଆଇଡ଼ିରେ ଗୋଟେ ପୋଷ୍ଟ କରିଥିଲି ଯେ ପିତା, ବାପାଙ୍କ ବିଷୟରେ। ହେଁ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ବାପା ଯଦି ଖୁସି ହେଇଯାଆନ୍ତି, ତାହେଲେ ସବୁ ଦେବତା ଖୁସି ହେଇଯାଆନ୍ତି। ତା ସାଙ୍ଗରେ ମଧ୍ୟ ଆମର ଆପଣମାନେ ସମସ୍ତେ ଶୁଣିଥିବେ, ସେଟା ତ ସମସ୍ତେ ଜାଣନ୍ତି, ବାପାଙ୍କର ଭୂମିକା, ବାପାଙ୍କର ଗାରିମା ବିଷୟରେ ସମସ୍ତେ ଜାଣନ୍ତି। କିନ୍ତୁ ଶାସ୍ତ୍ରୀୟ ମତାମତ ଗୋଟେ ସ୍ୱତନ୍ତ୍ର ଭାବେ ମୁଁ ଆଜି ଉପାଖ୍ୟାନରେ ଆଣିବି। ସମସ୍ତେ କହନ୍ତି ପୁଅ ଜନ୍ମ କରିଥାନ୍ତି ଉଦ୍ଧାର କରିବା ପାଇଁ। ହେଁ, ସମସ୍ତେ କହନ୍ତି ପୁଅ ଜନ୍ମ ହେଇଥାଏ, ମୁଁ ବି ଜନ୍ମ ହେଇଛି ବୋଧେ ମୋ ବାପା ମାଆଙ୍କର ଉଦ୍ଧାର କରିବା ପାଇଁ କୁଆଡ଼େ। ଆଜ୍ଞା ହଁ, ମିଛକୁ କହନ୍ତିନି। ତାର ଶାସ୍ତ୍ରୀୟ ମତ ବି ଅଛି ଏବଂ ତାର ପୌରାଣିକ ଉଦାହରଣ ବି ଅଛି। ବାସ୍ତବରେ ପୁଅ କେମିତି ଉଦ୍ଧାର କରେ? ଆଜ୍ଞା, ସମ୍ପୂର୍ଣ୍ଣ ଉପାଖ୍ୟାନଟି ଭଗବାନ ନୃସିଂହଙ୍କ ଉପରେ ଆଧାରିତ। ଭଗବାନ ନୃସିଂହଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ଭକ୍ତ ପ୍ରହ୍ଲାଦର ଉଦ୍ଧାର ପାଇଁ ଭଗବାନ ନୃସିଂହ ସ୍ତମ୍ଭରୁ ବାହାରିଥିବେ ଏବଂ ସ୍ତମ୍ଭରୁ ବାହାରିଲା ପରେ ପ୍ରହ୍ଲାଦର ବାପା ଅସୁରରାଜ ହିରଣ୍ୟକଶିପୁକୁ ନଖରେ ବିଦାରଣ କରିକି ପ୍ରହ୍ଲାଦକୁ ଉଦ୍ଧାର କରିଥିବେ। ଉଦ୍ଧାର କରିସାରିଲା ପରେ ଭଗବାନ ନୃସିଂହ ପ୍ରହ୍ଲାଦକୁ କହିଛନ୍ତି ଯେ ଭକ୍ତ, ଏବେ ତୁ କ'ଣ ବର ମାଗୁଛୁ ମାଗ। ଭଗବାନ ଭକ୍ତକୁ କହୁଛନ୍ତି ଯେ ଏବେ ତୋର ଭକ୍ତିରେ ମୁଁ ଏତେ ସନ୍ତୁଷ୍ଟ ଅଛି, ତୁ ଏବେ କ'ଣ ମାଗୁଛୁ ବରଦାନ ମାଗ। ପ୍ରହ୍ଲାଦ ଗୋଟେ ବର ମାଗୁଛନ୍ତି। ସେ ବରଟି କ'ଣ ଜାଣିଛନ୍ତି? କହିଲେ, ହେ ପ୍ରଭୁ, ମୋ ବାପାଙ୍କୁ ଆପଣ ଉଦ୍ଧାର କରନ୍ତୁ ଏବଂ ଆପଣଙ୍କ ଚରଣାରବିନ୍ଦରେ ସ୍ଥାନ ଦିଅନ୍ତୁ। ଭଗବାନ ମହାବିଷ୍ଣୁଙ୍କ ଚରଣାରବିନ୍ଦରେ ସ୍ଥାନ ପାଇବା ମାନେ ବୈକୁଣ୍ଠ ପ୍ରାପ୍ତି ହେବା। ସେ କହିଲେ, ଭଗବାନ କହିଲେ, ଆରେ ସେ ତ ବାପା ତତେ ଏତେ କଷ୍ଟ ଦେଲା, ଏତେ ଯନ୍ତ୍ରଣା ଦେଲା, ତୁ ପୁଣି ତାର ଉଦ୍ଧାର ପାଇଁ କେମିତି ତୁ ବରଦାନ ମାଗୁଛୁ? ତ ଭକ୍ତ ପ୍ରହ୍ଲାଦ କହୁଛନ୍ତି ଯେ ପ୍ରଭୁ, ମୋ ବାପା ଯେତିକି କଷ୍ଟ ଦେଇଛନ୍ତି, ଆପଣ ବି ତ ଭଗବାନ ସେତିକି କଷ୍ଟ ଦେଉଛନ୍ତି। ଯଦି ଆପଣ ସେତିକି କଷ୍ଟ ଦେଇକି ପରମ ପିତା ଏବଂ ତେବେ ମୋ ବାପା ତାହେଲେ ମୋ ପାଇଁ କାହିଁକି ପିତା ହେଇକି ନ ରହିବେ? ଆପଣ ପୂଜ୍ୟ ହେବେ, ମୋ ବାପା ବର୍ଜ୍ୟ ହେବେ। ସେତିକି ଦଣ୍ଡ ଆପଣ ବି ଦେଇଛନ୍ତି, ମୋ ବାପା ଯାହା ଦଣ୍ଡ ଦେଇଛନ୍ତି। ଭଗବାନ କହିଲେ, ଆଚ୍ଛା, ମୁଁ କେମିତି ଦଣ୍ଡ ଦେଲି? ନା, ମାତୃଗର୍ଭରେ ଆପଣ ଦଣ୍ଡ ଦେଇଛନ୍ତି। ମାତୃଗର୍ଭରେ ପୁଣି ଦଣ୍ଡ ଦେଇଛି ଗର୍ଭସ୍ଥ ଶିଶୁକୁ? ଭଗବାନ ବି ଆଶ୍ଚର୍ଯ୍ୟ ହେଇଗଲେ। ପଚାରିଲେ, ଏବେ ତ ସମ୍ପୂର୍ଣ୍ଣ ଉପାଖ୍ୟାନ କହ, ମୁଁ କେମିତି ଦଣ୍ଡ ଦେଲି? ପ୍ରହ୍ଲାଦ କହୁଛନ୍ତି, ଶୁଣନ୍ତୁ ଦଣ୍ଡ କଥା। ଯେତେବେଳେ ମା ପେଟରେ ମୁଁ ଥାଏ, ମା ଗର୍ଭାଶୟରେ ସମ୍ପୂର୍ଣ୍ଣ ଜଳ ଥାଏ, ତ ପାଣିରେ ବୁଡ଼ିକି ଛୁଆଟିଏ ଥାଏ। ଆଉ ମୋ ବାପା ହିରଣ୍ୟକଶିପୁ ମଧ୍ୟ ମୋତେ ପାଣିରେ ବୁଡ଼େଇଥିଲେ ଏବଂ ମୋ ଠାକୁର, ମୋ ଈଶ୍ୱର, ଆପଣଙ୍କ ପାଇଁ ମୁଁ ରକ୍ଷା ପାଇଲି। ତାପରେ କହିଲେ, ମୋ ବାପା ମୋତେ ନିଆଁରେ ପକେଇଥିଲେ ଏବଂ ମୁଁ ଯେତେବେଳେ ମୋ ମାଆଙ୍କ ଗର୍ଭାଶୟରେ ଥିଲି, ସେ ପାଖରେ ମାଆଙ୍କର ଉଦର ଥିଲା। ଉଦର ସମସ୍ତଙ୍କର ପ୍ରାୟତଃ ବହୁତ ଗରମ ଥାଏ, କାହିଁକି ନା ପେଟ ଭିତରେ ଏତେ ମାତ୍ରାରେ ତାପମାତ୍ରା ଥାଏ, ତାକୁ କହନ୍ତି ଜଠର ଅନଳ। କଳ୍ପନା କରିହେବ ନାହିଁ, ଏତେ ତାତି ଥାଏ। ତାମାନେ ଏତେ ତାତି ଉଷ୍ମତା ଭିତରେ ମଧ୍ୟ ସେ ପାଖରେ ଛୁଆଟିଏ ରହୁଛି, ସେଟା ଭଗବାନଙ୍କର ନିର୍ଦ୍ଦେଶ। ତେଣୁ ଭଗବାନ ଯେତେବେଳେ ଛୁଆଟିକି ନିଆଁରେ ରଖିଛନ୍ତି, ମୋ ବାପା ମଧ୍ୟ ମୋତେ ନିଆଁକୁ ପେଲିଥିଲେ। ଆପଣ ବି ତ ନିଆଁରେ ରଖିଲେ, ମୋ ବାପା ବି ପେଲିଲେ। ତାପରେ ପ୍ରହ୍ଲାଦଙ୍କ ମୁଣ୍ଡରେ ହାତୀ ପାହୁଲ ପକେଇଥିଲେ ରଜାଙ୍କ ନିର୍ଦ୍ଦେଶ, ତାଙ୍କ ବାପାଙ୍କ ନିର୍ଦ୍ଦେଶରେ। ପ୍ରହ୍ଲାଦ କହୁଛନ୍ତି, ମୁଁ ମାଆଙ୍କ ପେଟରେ ଥିଲାବେଳେ ମଧ୍ୟ ମୋ ମୁଣ୍ଡରେ ହସ୍ତି ଚାଳନ ହୋଇଥିଲା। କେମିତି ନା, ଆପଣମାନେ ସାଧାରଣତଃ ଜାଣିଥିବେ, ଯେତେବେଳେ ଗର୍ଭାଶୟରେ ଛୁଆଟିଏ ଥାଏ, ସେ ତାର ଯେତେବେଳେ ବିଚରଣ କରୁଥାଏ ମା ପେଟ ଭିତରେ, ସେତେବେଳେ ମା ମଧ୍ୟ ପେଟ ଉପରେ ହାତ ମାରିକି ତାର ଗତିବିଧି ଉପରେ ନିରୀକ୍ଷଣ କରୁଥାନ୍ତି। ତେଣୁ ସେ ସେ କଥା କହୁଛନ୍ତି ଯେ ମୁଁ ମା ପେଟରେ ଥିଲି, ମୋ ମୁଣ୍ଡ ଉପରେ ମଧ୍ୟ ଗୋଟେ ହାତ ବୁଲୁଥିଲା ଏବଂ ମୋ ବାପା ମୋତେ ମଧ୍ୟ ଗୋଟେ ସେଇ ହସ୍ତିର ପାଦ ତଳେ ମୋ ମୁଣ୍ଡକୁ ରଖିଥିଲେ। ତେଣୁ ଏକା ତ ଦଣ୍ଡ ଆପଣ ଦେଲେ। ପୁଣି ବାପା ମୋର ସାପମାନଙ୍କ ଗୁମ୍ଫାକୁ ଫିଙ୍ଗି ଦେଇଥିଲେ ଏବଂ ଆପଣ ବି ତ ମା ପେଟରେ ମୋତେ ସାପ ଦଂଶନ ହେବା ପାଇଁ ଛାଡ଼ି ଦେଇଥିଲେ। ନା, ମା ପେଟରେ କେମିତି ସାପ ଦଂଶନ ହେଲା? ନା, ମାଙ୍କ ପେଟରେ କ'ଣ କୁର୍ମି ନଥିଲା? କୁର୍ମି କୀଟ ନଥିଲେ? ଅସଂଖ୍ୟ କୁର୍ମି କୀଟ ସମସ୍ତଙ୍କ ପେଟରେ ଥାଏ ଏବଂ ଛୁଆଟିଏ, ଗର୍ଭସ୍ଥ ଶିଶୁ ଛୁଆଟିକୁ ମଧ୍ୟ ସେମାନେ ଦଂଶନ କରୁଥାନ୍ତି। ପ୍ରହ୍ଲାଦ କହୁଛନ୍ତି, ଏବଂ ମୋତେ ସାପ ମେଳରେ ବାପା ବି ଛାଡ଼ିଲେ, ସାପ ମେଳରେ ଆପଣ ବି ଛାଡ଼ିଲେ। ତାହେଲେ ବାପା ଯେଉଁ ଦଣ୍ଡ ଦେଲେ, ଆପଣ ବି ତ ସେ ଦଣ୍ଡ ଦେଲେ। ଚତୁର୍ଥ ଦଣ୍ଡକୁ ଯିବେ। କ'ଣ ସେ ଦଣ୍ଡ? ନା, ପାହାଡ଼ରୁ ଉପରକୁ ପକେଇବା। ମୋ ବାପା ମୋତେ ପାହାଡ଼ରୁ ଉପରକୁ ପକେଇଥିଲେ ଏବଂ ଆପଣ ମାର ଗର୍ଭରୁ ମୋତେ ମର୍ତ୍ତ୍ୟକୁ ଆଣିଲେ। ତ ମୋ ବାପା ମୋତେ ଚାରି ପ୍ରକାର ଯେଉଁ ଦଣ୍ଡ ଦେଲେ, ଆପଣ ପରମ ପିତା ହେଇ ମଧ୍ୟ ସେ ଦଣ୍ଡ ଦେଲେ। ତାହେଲେ ଆପଣ ଏତେ ଦଣ୍ଡ ଦେଇକି ଆପଣ ପରମ ପିତା, ଆପଣ ପୂଜ୍ୟ, ଆଉ ମୋ ବାପା ସେଇ ସମାନ ଦଣ୍ଡ ଦେଲେ, ମୋ ବାପା କାହିଁକି ବର୍ଜ୍ୟ? ଭଗବାନ ଆଉ କିଛି ଉତ୍ତର ହିଁ ନଥିଲା ଯେ ପ୍ରହ୍ଲାଦଙ୍କ ପାଖରେ ସେ କ'ଣ ବି କହିବେ। ଶେଷରେ ଅତି ସନ୍ତୁଷ୍ଟ ହୋଇଯାଇଥିଲେ ଏବଂ କହିଲେ, ଏବେ ତୁ ଯାହା କହିଲୁ ତୋ କଥା ମୋତେ, ମୁଁ ତୋ ବାପାଙ୍କୁ ଉଦ୍ଧାର କଲି, ଏବେ ତୁ କ'ଣ ମାଗିବୁ ମାଗ। ପ୍ରହ୍ଲାଦ ତାପରେ କହିଥିଲେ, ପ୍ରଭୁ, ବାପା ମିଳିଗଲା ପରେ ଆଉ ଦୁନିଆରେ ଆଉ କିଛି ଦରକାର ନାହିଁ। ତେଣୁ ଏବେ ଆପଣ ମୋତେ ବିଚାର କରନ୍ତୁ, କ'ଣ ମୋତେ ଆଶୀର୍ବାଦ ଦେବେ, କ'ଣ ମୋତେ ଆଶୀର୍ବାଦ ଦେବେ? ତେଣୁ ପ୍ରହ୍ଲାଦଙ୍କ ସମୟରୁ ଅଛି ଯେ ପୁଅ ବାପାର ବା ପିତୃକୁଳର ଉଦ୍ଧାର ପାଇଁ ଜନ୍ମ ହୋଇଥାଏ। ଦୁଃଖ ଏବଂ ପରିତାପର ବିଷୟ, ମୋ ବାବା ନାହାନ୍ତି। ହେଲା, ମୁଁ ଏ ପ୍ରସଙ୍ଗ କହୁଛି, ତାଙ୍କୁ ବି ମନେ ପକାଉଛି। କିନ୍ତୁ ଯେଉଁମାନଙ୍କର ବାପା ଅଛନ୍ତି, ବହୁତ ଗୁଡ଼ିଏ ଲୋକ ସେମାନେ ଜାଣିପାରୁନାହାନ୍ତି, ସମୟ ଦେଉନାହାନ୍ତି ଏବଂ ନଥିଲା ପରେ ଅନୁଭବ କରିବେ। ପ୍ରକୃତରେ ବାପାର ସମତୁଲ୍ୟ କେହି ନାହିଁ। ବାପା ଶବ୍ଦଟି ଯେତିକି ମିଷ୍ଟ, ବାପା ହବା ସେତିକି କଷ୍ଟ। ବାପା ହେଲା ପରେ ଆମେ ଅନୁଭବ କରୁଛେ। ଆଉ ଯିଏ ବାପା ଆମର ଥିଲା, ସିଏ କ'ଣ କରୁଥିଲା, ସେ ଗଲା ପରେ ଆମେ ଅନୁଭବ କରିପାରିବା। ଥିଲା ତ କାହିଁ ନ କରିବା? ଯେଉଁମାନଙ୍କର ବାପା ମା ଅଛନ୍ତି, ପ୍ରକୃତରେ ଟିକେ ମନ ସିଆଡ଼ିକି ଦିଅନ୍ତୁ। କାହିଁକିନା ମୁଁ ଯାଉଛି ପ୍ରତ୍ୟେକ ଦିନ ଗୋଟେ ଯେଉଁ ଭିନ୍ନକ୍ଷମ ନୀଳାଦ୍ରି ନୀଳ ଯୋଜନା, ମୋ ଭାଣିଜୀର ସେଠି ଫିଜିଓଥେରାପି ହେଉଛି। ସେଠି ଯେଉଁ ସେଠି ବୁଢ଼ାବୁଢ଼ୀମାନେ ଅଛନ୍ତି, ସେମାନଙ୍କ ଅବସ୍ଥା ଦେଖୁଛି। ପ୍ରକୃତରେ ତାଙ୍କ ପୁଅ ଝିଅ ସମସ୍ତେ ଅଛନ୍ତି, ସବୁ ଥାଇକି ସେ ଯେଉଁ ନିଃସଙ୍ଗ ଜୀବନ ବିତଉଛନ୍ତି, ଭାରି କଷ୍ଟ ଲାଗୁଛି। ଖାସ କରି ମୁଁ ସେଇମାନଙ୍କୁ କହୁଛି, ଯେଉଁମାନଙ୍କ ପାଖରେ ସାମର୍ଥ୍ୟତା ଅଛି, ଯେଉଁମାନେ ପାରିବେ, ଯେଉଁ ବାପାର ପରିଚୟ ନେଇକି ଆଜି ସେ ନିଜର ଅସ୍ତିତ୍ୱ ବନେଇଛନ୍ତି, ଯେଉଁ ଭଗବାନଙ୍କ ଆଶୀର୍ବାଦରୁ ସେ ଆଜି ନିଜକୁ ପ୍ରତିଷ୍ଠିତ ଭାବୁଛନ୍ତି, ସେ ପ୍ରତିଷ୍ଠା ବଜାୟ ରଖିବା ପାଇଁ ଭଗବାନଙ୍କ ପ୍ରତି ଆସ୍ଥା ବଜାୟ ରଖନ୍ତୁ। ଭଗବାନଙ୍କୁ ନିଜର କରି ରଖନ୍ତୁ, ଦୂରେଇ ନୁହଁ। ଆଜି କଥା ଏତିକି କହିଲି। ପ୍ରକୃତରେ ଭକ୍ତ ପ୍ରହ୍ଲାଦ ଏବଂ ନୃସିଂହ ଭଗବାନଙ୍କର ଏ ଯେଉଁ କଥୋପକଥନ ଦଣ୍ଡ କଥା ପ୍ରସଙ୍ଗଟି ଏଡ଼େ ସୁନ୍ଦର। ଆଉ ଏ ଦଣ୍ଡ କଥାଟି ମୋତେ ଜଣେଇଥିବା ମୋ ତପନ ପରିଡ଼ା ଭାଇ, ମୋର ବଡ଼ ଭାଇ, ଆପଣଙ୍କୁ ଅଶେଷ କୋଟି ଧନ୍ୟବାଦ ଏବଂ ଏଇଭଳିଆ ଭଲ ଭଲ କଥା କହୁଥାନ୍ତୁ। ବୋଧହୁଏ ଏ ଅଜ୍ଞାନ ମୁଣ୍ଡରେ ଅଳ୍ପ ଅଳ୍ପ ଜ୍ଞାନ ଭରି ଭରି ଜ୍ଞାନୀ ହେଇଯିବି। ରଖିଲି। ଆପଣ ସମସ୍ତଙ୍କୁ ପ୍ରଣାମ ଜଣେଇ ଜୟ ଜଗନ୍ନାଥ। ସମସ୍ତଙ୍କୁ ମଙ୍ଗଳ କରିବେ। ଭଗବାନ ନୃସିଂହଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତୁ। ସମସ୍ତ ସଙ୍କଟରୁ ଉଦ୍ଧାରକାରୀ ସେ ଏବଂ ଭକ୍ତ ପ୍ରହ୍ଲାଦର ଏ ଉପାଖ୍ୟାନଟି ମନେ ରଖନ୍ତୁ। ଜୀବନ୍ତ ଭଗବାନ ଆପଣଙ୍କ ବାପା ମାଆଙ୍କୁ ମନେ ପକାନ୍ତୁ। ରହିଲି, ପ୍ରଣାମ।